ଡୁଡୁ ସକାଳୁ ସକାଳୁ ରେଡ଼ି ହେଇଗଲା ଆଉ ତା ଦାଦୁ ଆସିକି ତାକୁ ନେଇଗଲେଣି। ଦାଦୁ ତାକୁ ଆଜି ନେଇକି କୁଆଡ଼େ ଯିବ ନା, ଦାଦୁ ଆଜି ନେଇକି ତାକୁ ତା ମାମୁଁ ଘରକୁ ଯିବ। ଦାଦୁ ଯେହେତୁ ଡୁଡୁକୁ ବହୁତ ଭଲ ପାଏ, ଡୁଡୁକୁ ତ ଘଣ୍ଟେ ନ ଦେଖିଲେ ସେ ରହିପାରିବନି। ଡୁଡୁ ବହୁତ ଛୋଟଟେ ହେଇଥିଲା, ଦାଦୁ ସେବେଠୁ ତାକୁ ବହୁତ ମୁଣ୍ଡାଏ, ଗେହ୍ଲା କରେ। ଆଉ ଯେହେତୁ ଆଜି ମିମି ଯାଉଥିଲେ ତା ବାପ ଘରକୁ, ତ ସେ ତ ମିମି ସାଙ୍ଗରେ ଆଜି ଗଲା ଭଦ୍ରକ। ତ ତାକୁ ବିଦା କରିସାରିଲା ପରେ ନମନ ଏଠି ଆମର ଗୋଟେ ଗୀତ ବୋଲିକି ଆମକୁ ଶୁଣାଇଦେଲା। ଆଉ ଯେହେତୁ ବୁଧବାରଟା ଅଛି, ମାଛ ଭଜାଟା ସକାଳୁ ନହେଲେ ହେବନି। ଏଠି ପଖାଳ କଂସା ବି ରେଡ଼ି। ଶାଳୀ ଭିଣେଇ ମାନେ ବସିଗଲେ ପଖାଳ ନାଦିକି। ଖାଇସାରିଲା ପରେ ସାନ ବୋଉକୁ ଦିଆ ହେଇଗଲା ଦାୟିତ୍ୱ, ସିଏ ବସିକି ମାଛ ଭାଜିଲେ। ମାଛ ଭାଜିବା ଡ୍ୟୁଟିଟା ଆକ୍ଚୁଆଲି ବୋଉଙ୍କର, ସେ ବହୁତ ଭଲ ମାଛ ଭାଜନ୍ତି। କିନ୍ତୁ ଆଜି ଯେହେତୁ ସେ ତାଙ୍କ ବାପ ଘରକୁ ଯିବେ, ସିଏ ଆଜି ଆଉ ମାଛ ଭାଜିବେ ନା, ତାଙ୍କ ଗୋଡ଼ ଦୁଇଟା ଆଜି ଆଉ ତଳେ ଲାଗୁନଥିଲା। ତ ବୋଉ ପୁରା ରେଡ଼ି ହେଇସାରିଲା ପରେ ବାପା ବୋଉ ପଳେଇଲେ। ବାପା ଗଲେ ତାଙ୍କ ଶ୍ୱଶୁର ଘରକୁ, କାହିଁକିନା ତାଙ୍କ ଶଳା ଭାଉଜ ଡାକିଥିଲେ ତାଙ୍କୁ ମଟନ୍ କରିକି ଖାଇବାକୁ। ଯେହେତୁ ନୂଆ ବର୍ଷଟା ଅବାରରେ ପଡ଼ୁଛି, ମୁଁ ବି ଟିକେ ମାର୍କେଟ ପଳେଇଥିଲି, ମୋର କାମ ଥିଲା, କାହିଁକିନା ମୋତେ ବହୁତ ସାରା ଛେନା ଆଣିବାର ଥିଲା। କାହିଁକି ମୁଁ ଛେନା ଆଣୁଛି, ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି ବା।